नमस्कार, प्रश्नकाल को स्वागत करुच्छी शांतिभूषण। आज प्रश्नकाल प्रसंग रही हाथ टेका स्वास्थ्य विभाग। खोद स्वास्थ्य मंत्री जड़े आईएनजीवी जे आईसीयू बेड आवश्यकता करुले बेड जोगे पारे नहीं निज असहायता प्रकाश कले। जो मंत्री कथबार्ता आईएनजीवी जड़े वरिष्ठ आईएनजीवी कथा हो मंत्री सहित युव आईएनजीवी एक बेड्र व्यवस्था करने कहते अनुरोध करुँचु मंत्री असहायता प्रकाश करो ऑडियो कॉल एवं भाइराल हो। आज जो आम प्रसंग रही हाथ टेकदे आईन विभाग बा स्वास्थ्य मंत्री हाथ टेकदे से प्रसंग को नहीं आज आलोचना कि बड़ कथा हो केवल स्वास्थ्य विभाग हाथ टेके स्वास्थ्य मंत्री हाथ टेक पूरा व्यवस्था गोटे प्रकार भुशुड़ी पड़ी कहले अत्युक्ति हेनी कारण विभिन्न स्थान जो चित्र आसूँ संबलपुर आरंभ करके ढेंकाना ब्रह्मपुर सबुठी रोगी माने शिकार होती। जो आप देखिए विभिन्न स्थान में कौटी रोगी निजे ब्रह्मपुर निजे सिलिंडर लगे ऑक्सीजन नौ एवं अन्य स्थान यदि आप देखिए कौटी आंबुलांस आसुने रास्त बेड रास्त पड़ते रोगी ए प्रसंग में आलोचना आम सहित जो मैंने सामिल है परिचय कर दूसरी आम सहित रही टंकधर त्रिपाठी राज्य संपादक बीजेपी प्रदीप देवता कांग्रेस वरिष्ठ कांग्रेस नेता एवं प्रमोद रथ वरिष्ठ आईनजीवी से आम सहित सामिल है। मुझे प्रथम चाहूँगी जो मैंने आम सहित सामिल होती समस्त को स्वागत करुच्ची से ऑडियो शुणु जो ऑडियो एवं भाइराल जो थे स्वास्थ्य मंत्री जन वरिष्ठ आईनजीवी सहित किपर कथा होती जो वरिष्ठ आईनजीवी अनुरोध करुव आईनजीवी एक बेड दवाप आईसीयू बेड दवाप प्रथम से ऑडियो शुणु आलोचना को जीवा किसी रास्ता बाहला नहीं आईसीयू तो मुश्किल है तपस आईसीयू बड़ा सुविधा आईसीयू बेड वाले मिल जाए कही दे कम से कम भल डॉक्टर कही दूसरे डॉक्टर डॉक्टर ऋषिकेश नायक प्रमोद बाबू आप शुणुले जहाँ कहते स्वास्थ्य मंत्री आपुले दुई जन भाई कथबार्ता जहाँ भाइराल ये तुषार बाबू जे तुषार सेन तर एक बेड युव आईनजीवी तीन एक बेड व्यवस्था करने कहते सेपटे तापस बाबू कहते आप जानते झारसुगुड़ा वरिष्ठ आईनजीवी तो ये घटना को आप कमि देखुं ये दुखदायक घटना एवं ऑडियो भाइराल पर पदाक आमोद बाबू देखो तो कोविड कोविड जो हिसाब से सारा देश में मातीच ओडिशार भी पश्चिम ओडिशार भी तरह किसी कम प्रभाव नहीं निश्चित भाव कहार भी मृत्यु कौन से कारण दुखदायक घटना या कि स्वीकार करवाटा ही स्वाभाविक कथा आम दुख प्रकाश करुचु किंतु व्यवस्था जो हिसाब से हवा कथा जो हिसाब से व्यवस्था आमर हॉस्पिटल गुड़ाक हवा कथा ता संतोषजनक आमको लगुन आम बार एसोसिएशन तरफ आम फिल करुचु व्यवस्था संतोषजनक भाव हो कौटी कौटी असुविधा रोचे व्यवस्था संतोषजनक नुहे मो पाखे जो खबर अच्छी जिला वकिल संघ तरफ एक दाबीपत्र दि जाइए पूरा पश्चिम ओडिशा कथा जब आप देखिए पश्चिम ओडिशार सब जिला रेड जोन घोषणा करमती कि छत्तीसगढ़ लोक आसिकी जार अधिक पैसा अच्छी से मध्य प्राइवेट हॉस्पिटल रे बेड अधिकार कर रही स्थानीय लोक बेड मिलूनी ये अभियोग विभिन्न स्थान आसूँ सरकार जो तथ्य दौंजे आम पाखे 70% बेड खाली 1100 अधिक आईसीयू बेड खाली ये कथा केत सत्यता अच्छी ना प्रकृत ये खाली कथा रही प्रकृत बास्तवता या नुहे प्रमोद बाबू देखु प्रदीप्त महापात्र स्टेटमेंट मुझ दुदिन पूर्व भी टी न्यूज देखी निरंजन मिश्र भी स्टेटमेंट देखी बेड आद खाली ना संबलपुर तो ना से गत काली आम जिला वकिल संघ तरफ गोटे दाबीपत्र तो मुझे कह भी नहीं गोटे आम प्रस्ताव दे सरकार को जिलापाल मध्यम से आम कही प्रत्येक सब डिजनाल हेडक्वार्टर गुड़िकेड़ाखोल हूँ कुचिंडा हूँ रेंगाली हूँ हीराकूद हो धमा हो 15 जोनिया ऑक्सीजन बेड करी ऑक्सीजन जोन क्रिएट करो जो माने दूर दूरांतर आसुचंती बेड न पाले से रखी जीवन टाक बचा जाऊ कोविड हॉस्पिटल बेड खाली है सीफ्ट कर नंबर एक नंबर दुई प्रत्येक दिन सरकार या जिला प्रशासन क्लीयर कर जनसाधारण को कहवा कथा कौ हॉस्पिटल केते साधारण बेड केते आईसीयू बेड केते वेंटिलेटर बेड केते ऑक्सीजन बेड खाली हो जी दुटा प्रस्ताव आम सरकार को देचु मु आशा करबी सरकार ग्रहण करेंगे निश्चित भाव में आप दाबी रखते मो पाखे मतलब तथ्य अच्छी मुझे आप आसूँ प्रदीप बाबू
ଏବେ ଯେଉଁ ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ ଯେପରି ଭାବରେ କରୋନାକୁ ମୁକାବିଲା କରୁଛି, ବିଶେଷ କରି ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଯେଉଁ ଯୁବ ଆଇନଜୀବୀଙ୍କ ମୃତ୍ୟୁ ହେଲା, ତା ପୂର୍ବରୁ ମଧ୍ୟ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିଲା ଝାରସୁଡ଼ାରେ, ଏ ଦୁଇଟି ଦୁଃଖଦ ଘଟଣାରେ ଇନକ୍ୱାରି ଅର୍ଡ଼ର ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଯାହା ଆମେ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ ଯେ ସେ ଗୋଟିଏ ପରେ ଗୋଟିଏ ହସ୍ପିଟାଲକୁ ଯାଇଥିଲେ ଯେଉଁଠି ଆଇସିୟୁ ବେଡ୍ ମିଳିନଥିଲା, ଶେଷରେ ସେ କୋଭିଡ୍ ହସ୍ପିଟାଲ ଭର୍ତ୍ତି ହେଲେ ଏବଂ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ଆଇନଜୀବୀ କଥା ହେଲେ, ତାଙ୍କ ପାଇଁ ବେଡ୍ର ବ୍ୟବସ୍ଥା କଲେ, ଯାହା ଅଡ଼ିଓ ଆପଣଙ୍କୁ ମଧ୍ୟ ମୁଁ ଶୁଣାଉଥିଲି, ମନ୍ତ୍ରୀ ମଧ୍ୟ ଅସହାୟତା ପ୍ରକାଶ କରୁଛନ୍ତି। ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଅସହାୟତା ପ୍ରକାଶ କରୁଛନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ସାଧାରଣ ଲୋକ ପାଇଁ ବେଡ୍ କ'ଣ ବ୍ୟବସ୍ଥା କରିବ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ପ୍ରଦୀପ ବାବୁ ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ କରୋନାର ଲହର ଏତେ ଖରାପ ହେଇଗଲାଣି, ମାନେ ବଞ୍ଚିବାଟା ବର୍ତ୍ତମାନ ମୁସ୍କିଲ। ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବର୍ତ୍ତମାନ ଡରିକି ଅଛନ୍ତି, କିନ୍ତୁ ବର୍ତ୍ତମାନ ସରକାରୀ କଳ ଯୋଉ ହିସାବରେ କାର୍ଯ୍ୟକ୍ରମ ହାତକୁ ନେବା କଥା, ଜନସାଧାରଣଙ୍କୁ ବି ମିଶେଇକିରି ହାତରେ ନେବା କଥା, ସରକାରୀ କଳ ଆଦୌ ଫେଲ୍ ହେଇଛି କୁହାଯିବ। ଆମର ଯୋଉ ରାଜନୈତିକ ଦଳ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ସରକାରୀ ଦଳ ପୁରା ଫେଲ୍ ମାରିଛନ୍ତି। ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲାର କଥା ମୁଁ କହୁଛି, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ମୁଖ୍ୟ କେନ୍ଦ୍ର ହଉଛି ବରଗଡ଼, ଯୋଉଟାକି ଗୋଟେ ମେଡିକାଲ ହବ୍ ହେଇଗଲାଣି କରୋନା ପାଇଁ। ଆମର ଏଠି ବିକାଶ ହସ୍ପିଟାଲ ଅଛି, ବରଗଡ଼ର ଗଭର୍ଣ୍ଣମେଣ୍ଟ କୋଭିଡ ହସ୍ପିଟାଲ ଅଛି, ଗୋଟେ ପ୍ରାଇଭେଟ ହସ୍ପିଟାଲ ସାଇ ମଲ୍ଟି ସେ ବି ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଦୁଃଖର କଥା ଯେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 8ଟି ଭେଣ୍ଟିଲେଟର ଥିବା ସତ୍ତ୍ୱେ ବର୍ତ୍ତମାନ ଯାଏ ତାହା ଚାଲୁ ହେଇପାରିନାହିଁ। ଆଜି ବୋଧେ ଗୋଟେ ଭେଣ୍ଟିଲେଟର ଚାଲୁ ହେବାର ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ଯାଏ ଚାଲିପାରିନାହିଁ। ସରକାରୀ କଳ, ସରକାରୀ ତନ୍ତ୍ର ପୁରା ଫେଲ୍। ମନ୍ତ୍ରୀ ଯୋଉ ଅଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ବିଲକୁଲ ଫେଲ୍। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଫେଲ୍, ସ୍ୱାସ୍ଥ୍ୟ ବିଭାଗ ଫେଲ୍। ମୋ ପାଖରେ ତଥ୍ୟ ମଧ୍ୟ ଅଛି ଯେ ସ୍ୱାସ୍ଥ୍ୟ ବିଭାଗ କ'ଣ କହୁଛି, ବାସ୍ତବତା କ'ଣ, ମୁଁ ଆସିବି ଆପଣଙ୍କ ପାଖକୁ। ଟଙ୍କଧର ବାବୁ, ଆପଣ କୁହନ୍ତୁ ଯେ ପଶ୍ଚିମ ଓଡ଼ିଶାର ସ୍ଥିତି ଏବେ ଆପଣ କେମିତି ଦେଖୁଛନ୍ତି? ଆପଣ ତ ଟ୍ୱିଟ୍ କରିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଦୁଇଟି ମାମଲାର ଇନକ୍ୱାରି ଅର୍ଡ଼ର ଦେଇଛନ୍ତି, ସେ ଇନକ୍ୱାରି ଅର୍ଡ଼ର କ'ଣ ହେଲା? 72 ଘଣ୍ଟା ସମୟ ଥିଲା, ବୋଧହୁଏ 72 ଘଣ୍ଟା ପୁରିଗଲାଣି, ଆପଣଙ୍କ ପାଖରେ ସେ ଦୁଇଟି ତଥ୍ୟ ଅଛି କି? ସେ ସବୁ ଡିଣ୍ଡିମ ପିଟିବା କଥା ଆମ ଟଙ୍କଧର ବାବୁ ଆପଣ ଶୁଣିପାରୁଛନ୍ତି? ନାଇଁ, ନିଶ୍ଚିତ ଭାବରେ ମୁଁ ଶୁଣୁଛି ଶାନ୍ତି ଭାଇ। ଏଠି ଶାନ୍ତିଭୂଷଣ ବାବୁ, ଯୋଉ କଥା ଆପଣ କହିଲେ, ଯୋଉ ଭଳିଆ ଭାବରେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ କରୋନାର ପରିସ୍ଥିତି ଅଛି ସମଗ୍ର ପଶ୍ଚିମ ଓଡ଼ିଶାରେ, ଏବଂ ଝାରସୁଗୁଡ଼ା ଗୋଟିଏ ଛୋଟିଆ ଜିଲ୍ଲା, ଗୋଟିଏ ସବ୍ ଡିଭିଜନ, ଯୋଉ ଜିଲ୍ଲାକୁ ଯୋଉ ଝାରସୁଗୁଡ଼ା ବିଧାନସଭାରୁ ନେତୃତ୍ୱ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ, ଆଜି ତାଙ୍କର ପତା ମିଳୁନାହିଁ, କୋଉଠି ଅଛନ୍ତି କେହି ଖୋଜିଲେ ପାଉନାହାନ୍ତି, ଲୋକମାନଙ୍କୁ ଆଶ୍ୱସ୍ତି କରୁନାହାନ୍ତି। ଏବଂ ଝାରସୁଗୁଡ଼ାରେ ଯୋଉ ଭଳିଆ ପରିସ୍ଥିତି ହେଇଛି, ଆଜିକାର କଥା କହୁଛି, ଆଜି ସେଠି ଟେଷ୍ଟ ପାଇଁ କିଟ୍ ନାହିଁ, ଟେଷ୍ଟ ହେଇପାରିନାହିଁ ଆଜି ଦିନ ସାରା, ଆଜି ଟେଷ୍ଟ ହଉନାହିଁ, ହସ୍ପିଟାଲରେ ବେଡ୍ ନାହିଁ, ଗଲେ ଆଡମିଟ୍ କରୁନାହାନ୍ତି, ଲୋକେ ହାହାକାର କଲେଣି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଯୋଉ କଥା ମୁଁ 2 ଦିନ ତଳେ ଆପଣମାନଙ୍କର ମାଧ୍ୟମରେ ଉଠାଇଥିଲି ଯେ ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ, 3ଟି T ରେ ଏ ସରକାର ବିଫଳ। ସ୍ୱାସ୍ଥ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, କଥା କୁହନ୍ତୁ। କାଲି ମୁଁ ତାଙ୍କୁ ଚିଠି ଲେଖି ଜଣାଇଥିଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଝାରସୁଗୁଡ଼ା ଜିଲ୍ଲାର ପରିସ୍ଥିତି ସମ୍ପର୍କରେ ଆପଣ ଟିକେ ଯତ୍ନବାନ ହୁଅନ୍ତୁ, ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଯତ୍ନବାନ ହଉ, କିନ୍ତୁ ତାର ଯେ ଟ୍ୱିଟ୍ରେ ଯେ ଉତ୍ତର ଦେଲେ, ସେ ଉତ୍ତର ସମ୍ପୂର୍ଣ୍ଣ ଭାବରେ ଅଲଗା। ଟେଷ୍ଟିଂ ହଉଛି, ଟ୍ରେସିଂ ହଉଛି, ଟ୍ରିଟମେଣ୍ଟ ବି ହଉଛି କହିକିରି, ଏଟା ଓଡ଼ିଶାର ଲୋକ, ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକ ଅନୁଭବ କରୁଛନ୍ତି କୋଉ ଭଳିଆ ଭାବରେ ତାଙ୍କୁ ସାବତ ପୁଅ ଭଳିଆ ବ୍ୟବହାର କରାଯାଉଛି। ନିଶ୍ଚିତ ଭାବରେ ଆପଣ ଟିକେ ଲେଟ୍ରେ ଜଏନ୍ କଲେ, ମୁଁ ଚାହୁଁଛି ଆପଣ ଆଉଥରେ ସେ ଅଡ଼ିଓ ଶୁଣନ୍ତୁ, ଯୋଉ ଅଡ଼ିଓ କେମିତି ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଅସହାୟତା ପ୍ରକାଶ କରୁଛନ୍ତି ଜଣେ ଯୁବ ଆଇନଜୀବୀଙ୍କ ପାଇଁ, ଏକ ଆଇସିୟୁ ବେଡ୍ ପାଇଁ ବରିଷ୍ଠ ଆଇନଜୀବୀ ଅନୁରୋଧ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଆମେ ଶୁଣୁଛୁ ଯେ ସେ ବରିଷ୍ଠ ଆଇନଜୀବୀ ମଧ୍ୟ ବିଜେଡ଼ିର ସପୋର୍ଟର, ଏବେ ଶୁଣନ୍ତୁ ଆପଣ ସେ ଅଡ଼ିଓରେ କେମିତି ମନ୍ତ୍ରୀ କହୁଛନ୍ତି ଯେ ସମ୍ଭବ ନୁହେଁ ଆଇସିୟୁ ବେଡ୍ ଦେବା। କିଛି ରାସ୍ତା ବାହାରିଲା ନାଇଁ, ଆଇସିୟୁ ତ ମୁସ୍କିଲ ହେ ତପସର, ଆଇସିୟୁ ହେଲେ ବରଂ ସୁବିଧା ଅଛି, ଆଇସିୟୁ ବେଡ୍ ବେଲେ ମିଳିଯାଉଛି। ଇନେ ଟିକେ କହିଦେଲେ କମ ସେ କମ ଭଲ ଭାବେ ଡାକ୍ତର କହିଲେ, ମୁଁ ଡକ୍ଟର କହିଦେଉଛି, କେନ୍ ଡକ୍ଟର? ଡକ୍ଟର ହୃଷିକେଶ ନାୟକ। ତୁମେ କହିଲେ କାହା ନାଁ ପେସେଣ୍ଟ? ନା ପେସେଣ୍ଟ ନା ତୁଷାର ସେନ। ତୁଷାର ସେନ, ସେନ ମୁଁ ଇଆଡ଼େ ବୁଝିଦେଉଛି, କାଣ ପୋଜିସନ ତାକୁ ବତେଇ ଦେବି। ଆପଣ ଶୁଣୁଥିଲେ ଟଙ୍କଧର ବାବୁ, ପୁରା ମାମଲା ଆପଣ ଜାଣିଥିବେ ବୋଧ ହୁଏ, ଯେ ତୁଷାର ସେନ ଯେ ଯୁବ ଆଇନଜୀବୀ, ସିଏ କରୋନାରେ ପଡ଼ି ସେ ଚାହୁଁଥିଲେ ଯେ ବରିଷ୍ଠ
आईएनजीबी तांको पे कुहंतु से व्हाट्सएप ग्रुप रे मध्ये लिखिथिले से वीडियो मध्ये वायरल हेची जे से कहउछंती जे तांको पे जो माने पॉलिटिकल काम करउछंती जदी पावर अच्छी कर्मवीर हुंतु वाक्यवीर नहि तांको पे गोटे बेड आईसीयू बेड ठीक कर दियंतु घर हॉस्पिटल रे एक कथा से लिखिथिले आपण एक कथा मते जानिथिबे किंतु मंत्री केमते असहायता प्रकाश करउछंती आपण देखंतु टंकधर बाबू शांति भूषण बाबू ये अत्यंत दुखदायक घटना एवं मन को बहुत विचलित करुची प्रत्येक समय रे मन को कष्ट दोची जो भलिया घटना घटुची सरकार गोटिए पटे कहउछंती एठी देखुछंती आपण मंत्री असहायता प्रकाश करुछंती गोटिए पटे सरकार तांकर प्रशासनिक अधिकारी माने कहउछंती 70% बेड आमर खाली अछि आज्ञा मु निजे दिन को कम से कम 100-150 टेलीफोन पाउथबी लोकंकर लोकंकु हॉस्पिटल रे जोगाजोग कले डाक्टर असहायता प्रकाश करुछंती सीडीएमओ असहायता प्रकाश करुछंती लोक मानकु ऑक्सीजन मिली पारुनी बेड मिली पारुनी एवं जो भलिया लोक माने संक्रमण बढ़िवार गोटे मूल कारण हला जे लोक मानकु जाओ तुमे घरे आइसोलेशन रे रुह कहउछंती आइसोलेशन समस्तक घरे व्यवस्था नाही आज्ञा सरकारी व्यवस्था हवा दरकार टेस्टिंग किट नाही टेस्टिंग हे पारुनी लोक मानकर आरटीपीसीआर टेस्ट 5-7 दिन परे रिपोर्ट आसुची सेतबळ को लोक सीरियस है कि वेंटिलेटर को जीवा अवस्था को पळे आसुची किंतु सरकार पाखरे कोनोसी उत्तर नाही मंत्री सामना को आसु नाहंती लोके तांकु तांग ये तो तापस बाबू तांग आसु जे आपण बाबू टंकधर बाबू प्रमोद बाबू आपण सुनुथिले जहां अभिजोग आसुची विभिन्न स्थान रु जे आपण मते मानुचंती किछि किछि कांसस रे मानुचंती बा पूरा मानुचंती मो पाखरे जो तथ्य अछि मो आपण को आजर तथ्य कहिया पे चाहुची जे सरकार कहउचंती 8894 बेड भितरु 2942 बेड वर्तमान जनरल बेड रोगी अच्छा अर्थात 33% रोगी अच्छा बाकी सब बेड खाली रही 67% सेमती जदि आप देखिए आईसीयू तथ्य 2170 बेड अच्छी 1060 रोगी अच्छा अर्थात 1100 अधिक बेड खाली अच्छी ये आम आपन को प्रश्न जदि 1100 बेड खाली अच्छी तुषार सेन भाई जन युव आईनजीवी जे जहाँ पर चाहूंगे जे तांको गोटे आईसीयू बेड बेड मिलू तांको काहे कि मिल पारानी ये सरकार को तथ्य केवल कागज कलम सीमित कि प्रमोद बाबू देखो प्रथम कथा हूँ कौन सी हॉस्पिटल रे मो जानिबारे आम जिले में कौन सी हॉस्पिटल रे आईसीयू बेड ऑक्सीजन बेड खाली नहीं जो स्टेटमेंट ऑफिसर माने दउछन्ति सरकार को तरफ रु से गुडा को मिछ कौन सी बेड खाली नहीं एटा क्लियर बार एसोसिएशन संबलपुर पूरा तथ्य नहीं कहूँ आम सभा करें तथ्य नहीं इनक्वारी करी खाली नहीं बेड आ खाली अफिसर मानक सामना को रखी ये जो बेड भर्ती अच्छी ये सब डाहा मिछ आज्ञा मिछ न से आम दाबी करूँ आम सजेसन देचु एगुड़ाक आप करूँ ना रोगी ये पक मछीपुरी मरवे नहीं दायी किए अफिसर मान दायी ना प्रकृत में जो मैंने सरकार चलाउछन्ति से अंधकार अंधकार रखा जा मंत्री असहाय कौटा सत एथ मतलब पचारे तो निश्चित भाव शासन कर दायी शासन ही दायी शासन कर देखिए ये जहाँ राजधानी में स्वास्थ्य विभाग वरिष्ठ अधिकारी मैंने जमी सबुदिन बयान दौंती राज्य में कोविड मैनेजमेंट बहुत भल चली अन्य राज्य तुलना ये मृत्यु संख्या कम अच्छी ये संक्रमण कम अच्छी अन्य राज्य उदाहरण दौंती एक कौन पश्चिम ओडिशा जमी कोविड मैनेजमेंट हवा कथा तार तार तुलना ना एमती कौन एक आप विश्वास करूना निजे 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 कही कर निजे खुशी होती भल कथा कौन सी जगार पश्चिम ओडिशा स्थित भल ना मुक्तिगत भाव आपको चाहिए आम पूरा पूरी इनक्वारी करूँ बेड खाली नहीं पेसेंट आसे रात 10:00 रेड़ा खोलती कुचिंडा कि बामरा कि दूर दूरा ये हईराण होती बाध्य रेपोर्ट सेपोर्ट जा लास्ट में मृत्यु मुखर ही पड़ुत ऑक्सीजन बेड सरकारी अधिकारी मिछ काई कहउछन्ती कोन पई मिछ कहउछन्ती ये जो मिछ परिचालन मिछ कोन पई माने कोविड मैनेजमेंट भलो होउछि ये मिछ कोन पई कहउछन्ती सेले सरकारी अधिकारी जो माने एडा एनसार देइछन्ती से निरंजन मिश्र होउ त प्रदीप्त महापात्र होउछु तांको पछारन त से माने कहिबे नै स्वास्थ्य मंत्री को जवाब देबे नै काई मिछ कहउछन्ती स्वास्थ्य मंत्री को उत्तर दायित्व अछि ना नै ए बिल्कुल अछि किमत रहिबो निश्चित भाव से तो गणमाध्यम को आसुना से विचार करेंगे से गणमाध्यम कहीं आसुना ठीक समय आसवे कि कौन से विचार करेंगे किशोर पूर्व शुणुते टंकधर बाबू अभियोग करते आप शुणुते टंकधर बाबू अभियोग करते स्वास्थ्य मंत्री को देखा ना तो जदि स्वास्थ्य मंत्री झारसुगुड़ा जिलार
ମନ୍ତ୍ରୀ ବିଧାୟକ ଝାରସୁଡ଼ାର, ସିଏ ବର୍ତ୍ତମାନ ସୁଦ୍ଧା ପଶ୍ଚିମ ଓଡ଼ିଶାର ସ୍ଥିତି କ'ଣ? ଆପଣ କହୁଛନ୍ତି ସ୍ଥିତି ସଙ୍ଗୀନ ହେଲାଣି, ବେଡ୍ ନାହିଁ, ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ, ତ ମନ୍ତ୍ରୀ କରୁଛନ୍ତି କ'ଣ? ମନ୍ତ୍ରୀ ଅଛନ୍ତି କେଉଁଠି? ପ୍ରମୋଦ ବାବୁ, ସେଇଟା ସେ ଜବାବ ଦେବେ। ଆମକୁ ଯାହା ଉପଲବ୍ଧି ହେଲା ଆମେ ସିଧାସଳଖ କହିଦେଲୁ, ପ୍ରସ୍ତାବ ଦେଲୁ ସରକାରକୁ, ଆମ ହିସାବରେ ସ୍ଥିତି ସଙ୍ଗୀନ ଅଛି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଏନ୍ସର ଜବାବ ସେ ରଖିବେନି କି? ସେ ବିଷୟରେ ଆମେ ଟିପ୍ପଣୀ, ଆମେ ମଧ୍ୟ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦିଅନ୍ତୁ। ଆମେ ମଧ୍ୟ ସିଧାସଳଖ ଭାବରେ ଫୋନ୍ ଲାଇନ୍ ଯୋଗେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି, ମୁଁ ପିସିଆର୍କୁ ଅନୁରୋଧ କରିବି, ସେ ମଧ୍ୟ ଫୋନ୍ ଲଗେଇବେ। ଆପଣ ଯେଉଁ କଥା କହୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ଦାୟିତ୍ୱ ଅଛି, ସେ ନିଶ୍ଚିତ ଭାବରେ ଜବାବ ଦେବେ। ଆମେ ମଧ୍ୟ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଲାଇଭ୍ରେ। କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି ପ୍ରଦୀପ ବାବୁ, ଆପଣ କୁହନ୍ତୁ, ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ପଶ୍ଚିମ ଓଡ଼ିଶାରେ ଦେଖୁଛନ୍ତି, ସାରା ରାଜ୍ୟରେ ସେହି ସ୍ଥିତି, ସାରା ରାଜ୍ୟରେ ବିଭିନ୍ନ ଜାଗାରୁ ଏମିତି ଅଭିଯୋଗ ଆସୁଛି, ସେ ବ୍ରହ୍ମପୁର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, କିମ୍ବା ମାଲକାନଗିରି କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ଏମିତି ଅଭିଯୋଗ ଆସୁଛି। ସରକାର କହୁଛନ୍ତି ବେଡ୍ ପ୍ରସ୍ତୁତ, ଆଇସିୟୁ ପ୍ରସ୍ତୁତ, ଭେଣ୍ଟିଲେଟର ପ୍ରସ୍ତୁତ, କିନ୍ତୁ ଲୋକ ବେଡ୍ ପାଉନାହାନ୍ତି। ବ୍ରହ୍ମପୁର ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଜଣେ ମରିଗଲା, ରୋଗୀ ମରିଗଲା 6 ଦିନ ପରେ ପ୍ରଶାସନ ତରଫରୁ କଲ୍ ସେଣ୍ଟରରୁ ତାକୁ ଫୋନ୍ ଯାଇଥିଲା ଯେ ଆପଣଙ୍କ ଦେହ କେମିତି ଅଛି। ତ ଏ ଯେଉଁ ବିଡ଼ମ୍ବନା, ଏଇ ଯେଉଁ 6 ଦିନ ପରେ ଫୋନ୍ ଯିବା, ମୃତ୍ୟୁବରଣ କରିବାର, ତାକୁ ଆପଣ କେମିତି ଦେଖୁଛନ୍ତି? ପଶ୍ଚିମ ଓଡ଼ିଶାରେ କୋଭିଡ ମ୍ୟାନେଜମେଣ୍ଟ ପୁରା ଫେଲ୍। ଯେମିତିଆ ଭାରତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲିକିରି ଯେମିତିଆ ଡାଟା ଦେଇକିରି କୁହାଯାଉଛି, ଆମର ଏଠି କୋଭିଡ ପରିଚାଳନା ବି ସେମିତିଆ। ଏଇ ଅଫିସର ମାନଙ୍କୁ ଗୋଟେ ମିଛ କହିବାର ହେବିଟ୍ ହେଇଗଲାଣି, ଆଉ ଏ ମିଛ କହିବାଟା ଏଇ ଅଫିସର ମାନଙ୍କୁ ଶିଖେଇଛି ଏଇ ସରକାର। କାରଣ ଆପଣ ମାନେ ଦେଖନ୍ତୁ, କୌଣସି ବି ଜିନିଷରେ ଆଜି ଆମକୁ କହିବି, ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ଲୋକ ବରଗଡ଼ ଆସୁଛନ୍ତି ସେବା ପାଇବା ପାଇଁ, ଝାରସୁଗୁଡ଼ା ଜିଲ୍ଲାରୁ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି ସେବା ପାଇଁ, ପ୍ରୟାଗନଗର, ଝାରସୁଗୁଡ଼ା, ବେଲପାହାଡ ସବୁ ଆସିକିରି ବରଗଡ଼ରେ ରୋଗୀମାନେ ଅଛନ୍ତି। କାହିଁକି ବରଗଡ଼କୁ ଆସିବାକୁ କାହିଁକି ଦରକାର ପଡୁଛି ତାଙ୍କୁ? କିନ୍ତୁ ବରଗଡ଼ରେ ବି ଭେଣ୍ଟିଲେଟର ନାହିଁ, ବରଗଡ଼ କୋଭିଡ ହସ୍ପିଟାଲରେ 8-9 ଭେଣ୍ଟିଲେଟର ଅଛି, ବର୍ତ୍ତମାନ ଯାଏଁ ଚାଲୁ ହୋଇପାରିନାହିଁ। ଆଜି ବୋଧେ ଗୋଟେ ହେବା କଥା, କିନ୍ତୁ ଦୁଃଖର ବିଷୟ 9 ଭେଣ୍ଟିଲେଟର ଥାଇକି ଚାଲୁ ହୋଇପାରିନାହିଁ। ଇଟ୍ ମିନ୍ସ ମ୍ୟାନେଜମେଣ୍ଟ ଟୋଟାଲି ଫେଲ୍ଡ। କୋଭିଡ କେୟାର ପଶ୍ଚିମ ଓଡ଼ିଶା, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ପୁରାପୁରି ଫେଲ୍ ବୋଲି କୁହାଯିବ। ଏଥିରେ ନିଶ୍ଚୟ ସରକାରୀ ଦଳ ହିଁ ଦାୟୀ, ସରକାରର ଲୋକମାନେ ହିଁ ଦାୟୀ, ସରକାରୀ ଲୋକମାନେ ଦାୟୀ। ପ୍ରମୋଦ ବାବୁ ମଧ୍ୟ କହୁଥିଲେ ଯେ ଏଥିରେ ପ୍ରଶାସନିକ କଳ, ଯେଉଁମାନେ ଏଠି ରାଜଧାନୀରେ ବସିଛନ୍ତି, ଯେଉଁମାନେ ପ୍ରତିଦିନ ତଥ୍ୟ ଦେଉଛନ୍ତି ଯେ ହଁ ଆମ ପାଖରେ ଏତେ ବେଡ୍ ଅଛି, ଏତେ ଆଇସିୟୁ ଅଛି, ଭେଣ୍ଟିଲେଟର ଅଛି, ଅକ୍ସିଜେନ୍ ସିଲିଣ୍ଡର ଅଛି, ଏସବୁ କେବଳ କାଗଜ କଲମରେ, ବୋଧ ହୁଏ ସବୁ କାଗଜ କଲମରେ। ଯଦି ବାସ୍ତବତା ସେଇଆ ଥାଆନ୍ତା, ବୋଧ ହୁଏ ଏଇ ଯେ ତୁଷାର ସେନ ଯୁବ ଆଇନଜୀବୀ ଏବଂ ତାଙ୍କ ପୂର୍ବରୁ ଯେଉଁ ଯୁବ ଇଞ୍ଜିନିୟର ମୃତ୍ୟୁବରଣ କଲେ, ବୋଧ ହୁଏ ଏମିତି ଅକାଳରେ ବି ତାଙ୍କର ବିୟୋଗ ହୋଇନଥାନ୍ତା। ସତ କଥା, ଯଦି ବେଡ୍ ଖାଲି ଅଛି, ଯଦି ଆଇସିୟୁ ଖାଲି ଅଛି, ଯଦି ଅକ୍ସିଜେନ୍ ବେଡ୍ ବି ଖାଲି ଅଛି, ମନ୍ତ୍ରୀ କହୁଛନ୍ତି ଅକ୍ସିଜେନ୍ ବେଡ୍ ମିଳିବ, କାହିଁ ଅକ୍ସିଜେନ୍ ବେଡ୍ ବି ତ ଲୋକ ପାଇପାରୁନାହାନ୍ତି? ଯଦି ଏତେ ମାତ୍ରାରେ ଆଇସିୟୁ ବେଡ୍ ଖାଲି ଅଛି, ତାହେଲେ କାହିଁକି ଝାରସୁଗୁଡ଼ା ଜିଲ୍ଲାରୁ କି ବରଗଡ଼ ଜିଲ୍ଲାରୁ ଭୁବନେଶ୍ୱର ପଠାଯାଉନା? ବରଗଡ଼ ଜିଲ୍ଲାରେ କିନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାରେ କୌଣସି ଆଇସିୟୁ ବେଡ୍ ଖାଲି ନାହିଁ, ମୁଁ ନିଜେ ଜାଣିକିରି କହୁଛି, ମୋର ଅଭିଜ୍ଞତାରୁ କହୁଛି, ମୁଁ କଥା ହେଇଛି ହସ୍ପିଟାଲ ମାନଙ୍କ ସାଙ୍ଗରେ, କଥା ହଉଛୁ ଆମେ ଡେଲି, ରୋଗୀମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଯେତେବେଳେ ରିକ୍ୱେଷ୍ଟ କଲାରୁ, ଆଇସିୟୁ ବେଡ୍ ତ ଦୂର କଥା, ଅକ୍ସିଜେନ୍ ବେଡ୍ ମିଳିବାଟା ବହୁତ କଷ୍ଟକର ହେଇଯାଇଛି, ବର୍ତ୍ତମାନ କୌଣସି ଜାଗାରେ ଖାଲି ନାହିଁ। ନିଶ୍ଚିତ ଭାବରେ ଟଙ୍କଧର ବାବୁ ଆପଣ ଶୁଣିପାରୁଛନ୍ତି, ଟଙ୍କଧର ବାବୁ ମୁଁ କେବଳ ପଶ୍ଚିମ ଓଡ଼ିଶା କଥା ଆପଣଙ୍କୁ ପଚାରୁନି, ମୁଁ ଆପଣଙ୍କୁ ପଚାରୁଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଅଭିଯୋଗ ଆସୁଛି, ଅନୁଗୁଳ କଥା ହଉ, ଢେଙ୍କାନାଳ କଥା ହଉ, ଢେଙ୍କାନାଳ କଥା ଆପଣ ଜାଣିଥିବେ ଯେ ମା ତାର ଛୋଟ ପିଲା ପାଇଁକି ଶବକୁ ନେବା ପାଇଁକି ଗାଡ଼ି ପାଇଲାନି, ଆମ୍ବୁଲାନ୍ସ ପାଇଲାନି, ଏବଂ ଗଞ୍ଜାମରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଠି ରୋଗୀ ତଳେ ବସିକି ସେଠି ଅକ୍ସିଜେନ୍ ନେଉଛି, ତା ନାକରେ ଅକ୍ସିଜେନ୍ ଲାଗିଛି, ସେ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଆମେ ମଧ୍ୟ ସ୍କ୍ରିନ୍ରେ ଦେଖୁ ଚିତ୍ର। ତ ବିଭିନ୍ନ ସ୍ଥାନରୁ ଏମିତି ଅଭିଯୋଗ ଆସୁଛି, ସରକାର କହୁଛନ୍ତି ଯେ କୋଭିଡ୍ ମ୍ୟାନେଜମେଣ୍ଟ ଭଲ ଚାଲିଛି ଏବଂ ଅକ୍ସିଜେନ୍ ସିଲିଣ୍ଡର ବାହାର ରାଜ୍ୟକୁ ମଧ୍ୟ ପଠାଯାଉଛି, ସେଥିରେ ମଧ୍ୟ ସରକାର ବାହାବା ନେଉଛନ୍ତି, ଇଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ ଶାନ୍ତି ବାବୁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାଙ୍କର କଥା ଏବଂ କାମରେ କୌଣସି ସାମଞ୍ଜସ୍ୟ ନାହିଁ। ଏଠି ପ୍ରମୋଦ ଭାଇ ଏବଂ ପ୍ରଦୀପ ଦାଦା କହୁଥିଲେ ସରକାରୀ ଅଧିକାରୀ କଥା, ନିଶ୍ଚିତ ଭାବରେ ସେମାନେ ତ ମିଛ କଥା କହୁଛନ୍ତି, କିନ୍ତୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନଙ୍କୁ ଲୋକ ଭୋଟ ଦେଇକି ଜିତେଇଛନ୍ତି, ଯେଉଁ କଥାରେ ସେମାନେ କଥା କଥାରେ କହୁଛନ୍ତି, ଓଡ଼ିଶା ଲୋକ ଆମକୁ ବାଛିଛନ୍ତି, ସେମାନେ ବାସ୍ତବରେ ଉତ୍ତରଦାୟୀ ହେବା କଥା। ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯାଏ କୁଆଡେ ଅଛନ୍ତି, କୋଉ ଗୁମ୍ଫାରେ ଲୁଚିଛନ୍ତି, କଥା କଥାରେ ବାହାଦୁରୀ ନେବା ପାଇଁ ବାହାରନ୍ତି,
ମୁଖ୍ୟମନ୍ତ୍ରୀ ମହୋଦୟ ବାରମ୍ବାର କଥାରେ ବାହାଦୁରୀ ନେବା ପାଇଁ ବାହାରନ୍ତି, ହାତ ଯୋଡିକି କହୁଛନ୍ତି ମୋର ଲୋକମାନେ ସମସ୍ତେ କୋଭିଡ ନିୟମ ପାଳନ କରନ୍ତୁ, ତାଙ୍କର ବିଜୁ ଜନତା ଦଳ ନେତାମାନେ ଆପଣଙ୍କର ତାଙ୍କର ମହିଳା ନେତ୍ରୀ ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉଲ୍ଲଂଘନ କରୁଛନ୍ତି, ଆପଣଙ୍କର ତାଙ୍କର ବିଧାୟକ ବ୍ୟୋମକେଶ ରାୟ ଉଲ୍ଲଂଘନ କରୁଛନ୍ତି, ତାଙ୍କ ପାଇଁ ଏବେ ଯାଏଁ କାର୍ଯ୍ୟାନୁଷ୍ଠାନ ନେଲେଣି କି ନେଇ ନାହାନ୍ତି, ଆଜି ଲୋକ ଅକ୍ସିଜେନ ନ ପାଇକି ବେଡ୍ ନ ପାଇକି ଛଟପଟ ହଉଛନ୍ତି, ଆଜ୍ଞା ଭୁଲ ତଥ୍ୟ ରଖୁଛନ୍ତି। ମୁଁ ତ କହିବି ମୁଖ୍ୟମନ୍ତ୍ରୀ ନିଜେ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ହ୍ୱାଇଟ୍ ପେପର ଲୋକଙ୍କ ସାମ୍ନାରେ ରଖନ୍ତୁ, କୋଉ ଜିଲ୍ଲାରେ କୋଉ ହସ୍ପିଟାଲରେ କେତେ ବେଡ୍ ଅଛି, କେତେ ଅକ୍ସିଜେନ ବେଡ୍ ଅଛି, କେତେ ଭେଣ୍ଟିଲେଟର ବେଡ୍ ଅଛି, କେତେ ମେଡିସିନ ଦଉଛନ୍ତି, କେତେ ଲୋକଙ୍କୁ ତାଙ୍କର ଆଡମିସନ କରିଛନ୍ତି, ତଥ୍ୟ ଯୋଉ ଦଉଛନ୍ତି। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ, ସୁନ୍ଦରଗଡ଼ ଜିଲ୍ଲାର ଏନ୍ଟିପିସି ମେଡିକାଲ ଯୋଉଠି କୋଭିଡ ହସ୍ପିଟାଲ ହେଇଛି, ସେଠି କ୍ୟାପାସିଟି ଅଛି 400 ବେଡ୍ର, ସେମାନେ ଆଡମିସନ ନେଇଛନ୍ତି, ଆକ୍ଟିଭେଟ କରିଛନ୍ତି ମାତ୍ର 185 ବେଡ୍। ଆଜି ଆପଣ ନ୍ୟୁଜ ପେପର ଦେଖନ୍ତୁ ସେଥିରେ। ଟଙ୍କ ବାବୁ ଆମେ ଫୋନ ଲଗାଉଛୁ, ଯାହା କହୁଥିଲୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଫୋନ ଲଗାଉଛୁ, ତାଙ୍କ ଫୋନ ରିସିଭ କରୁଛନ୍ତି ନା ନାଇଁ ଶୁଣନ୍ତୁ। ଟଙ୍କା ବାବୁ, ପ୍ରମୋଦ ବାବୁ, ଆପଣ ସମସ୍ତେ ଶୁଣିଲେ ଯେଉଁ କଥା ମୁଁ କହୁଥିଲି, ଆମେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଚେଷ୍ଟା କରୁଥିଲୁ ତାଙ୍କର ପ୍ରତିକ୍ରିୟା ଲାଇଭ୍ରେ ନେବା ପାଇଁ, ସେ କାହିଁକି ଜବାବ ଦେଉନାହାନ୍ତି? ଟଙ୍କା ବାବୁ ଆପଣ ମଧ୍ୟ ଶୁଣିଲେ, ରିଙ୍ଗ ହେଉଛି ସେ ଫୋନ କଲ୍ ରିସିଭ୍ କରୁନାହାନ୍ତି, ସେ କେଉଁଠି ଅଛନ୍ତି ସେ କଥା ମଧ୍ୟ ଆମେ ଜାଣିନୁ। ଟଙ୍କା ବାବୁ ଆପଣ ଜାଣିଛନ୍ତି ସେ କେଉଁଠି ଅଛନ୍ତି? ଆଜ୍ଞା ମୁଁ କ'ଣ ଆଜ୍ଞା ଓଡ଼ିଶାବାସୀ ଜାଣିନାହାନ୍ତି? ମୁଖ୍ୟମନ୍ତ୍ରୀ ଆସିକି ଉତ୍ତର ଦେବା କଥା, ତାଙ୍କୁ କୋଉ ଗୁମ୍ଫାରେ ରଖିଛନ୍ତି ଏବଂ କୋଉଠି ଅଛନ୍ତି ସେ, ଏଇ ସମୟରେ ଓଡ଼ିଶା ଲୋକଙ୍କୁ ଆସିକି ଭରସା ଦେବା କଥା, ଓଡ଼ିଶା ଲୋକଙ୍କ ସାମ୍ନାରେ ଠିଆ ହେବା କଥା। ଓଡ଼ିଶା ଲୋକଙ୍କ କଥା ଛାଡି ଦିଅନ୍ତୁ ଆଜ୍ଞା, ତାଙ୍କର ବିଧାନସଭାର ଲୋକମାନଙ୍କ ସାଙ୍ଗରେ ସେ ଛିଡ଼ା ହେଇପାରୁନାହାନ୍ତି, ତାଙ୍କର ନିଜର ଜାଗାରେ ଯୋଉଠି ଯୋଉଠୁ ସେ ନିର୍ବାଚିତ ହେଇଛନ୍ତି ଏବଂ ସାରା ଝାରସୁଗୁଡାକୁ ଯେ ଅସ୍ୱାସ୍ଥ୍ୟକର ପରିବେଶ କରିକି ରଖିଛନ୍ତି, ଯୋଉଠିକୁ ସେ ନିଜର ବ୍ୟବସାୟ କ୍ଷେତ୍ର ନିର୍ବାଚନ ମଣ୍ଡଳୀ କମ ବ୍ୟବସାୟ କ୍ଷେତ୍ର ଭାବରେ ବେଶୀ ବ୍ୟବହାର କରୁଛନ୍ତି, ସେ ଜାଗାରେ ଲୋକମାନଙ୍କୁ ମରଣ ଜନତାଙ୍କୁ ଠେଲି ଦେଇଛନ୍ତି, ଛିଡ଼ା ହେଇପାରୁନାହାନ୍ତି। ଆମେ ନିଜେ ମୁଁ ଆଜ୍ଞା ସେଠି ଜିଲ୍ଲାପାଳଙ୍କୁ ଫୋନ କରିକି ଆମର କ'ଣ ସାହାଯ୍ୟ ଦରକାର, ESI ହସ୍ପିଟାଲ ଅଛି। ଟଙ୍କଧର ବାବୁ ବହୁତ ବହୁତ ଧନ୍ୟବାଦ, ସମୟ ସରିଛି। ପ୍ରମୋଦ ବାବୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଫୋନ ତ ରିସିଭ୍ କଲେ ନାହିଁ, ଯେଉଁ ଜବାବ ଦେବା କଥା ଟ୍ୱିଟର ସେ ଜବାବ ଦେଉଛନ୍ତି, ଇନକ୍ୱାରି ଅର୍ଡ଼ର ଦେଉଛନ୍ତି, ଯେଉଁ ଦୁଇଟି ଜୀବନ ଅକାଳରେ ଚାଲିଗଲା ଏବଂ ଯେଉଁ ICU ବେଡ୍ ମିଳିଲା ନାହିଁ, ଭେଣ୍ଟିଲେଟର କେଉଁଠି ମିଳିଲା ନାହିଁ, ତ ତା ପାଇଁ ଦାୟୀ କିଏ ରହିବ? ସ୍ୱାସ୍ଥ୍ୟ ବିଭାଗ ଦାୟୀ ରହିବେ ନା ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ରହିବେ? ତାର ଜବାବ କିଏ ଦେବ? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।